हाय फ्रेंड्स, मु नमिता नेत्रमणि चैनल को आपन को बहुत बहुत स्वागत। आउ आज वीडियो होची कार्तिक पूर्णिमा स्पेशल। कार्तिक पूर्णिमा आसलानी कारण कार्तिक मासर एई पांच दिन होची बहुत एस्पिशियस आउ बहुत ही माने बहुत भलो पांच दिन। आउ जहाँ धर्म करियार अच्छे पांच दिन में करूँ आप जी कार्तिक पूर्णिमा कार्तिक मासटा आईस बारि ना पूजापूजी ठीक से करना जी पंचक पांच दिन आप पूरा हबिष करके रुहती देन आपणकर माने कहते कि वर्षकर जहाँ धर्म कर पांच दिन जी कर देन वर्षकर धर्मटा पूरण होतीपाई ये पांच दिन पंचक पांच दिन कष्ट करूँ सका उठतु जल्दी गाधातु आ कि विधि विधान पूजा पाठ करूँ आपण मान बहुत ही भल हम। तो बर्तमान चलतु मुझे देखेबी मु पंचक कौन कली केमती रंगोली पकेली कौन कौन पूजा कली मुझा जाने मुझे रेगुलर कै जहाँ करू थी आगु टे कम बेसी हो पाए इनफर्मेसन बट मुझे ठीक जानी आप सहित शेयर करछु। वर्तमान जल्दी से चलन स्टार्ट करिबा। कार्तिक मास शुक्लपक्ष एकादशी आम मैंने पंचुक स्टार्ट करूँ आ बहुत जन पंचुक आमर अँला नवमी रू भी स्टार्ट करती जोटा कि पंचुक तो नुह अँला नवमी से टोटाल कार्तिक पूर्णिमा पर्यंत बाहर चौरा मुहर पूजा करती रंगोली पकाती। तो मुठी मानने पंचुक एकादशी पंचुक स्टार्ट करुसी पाखे मुझे पूजा करुच्ची से गोटे ये नाली कना तुसी पाखे बांधि दे पूरा तुसी गुच्छ को सजे दे। तो सका सका उठिकी मुंड धोईकी सूर्य उदय होगा पूर्व आप तुसी पाखे पा दिंतु बहुत ही भल। आठ देखूँ रंगोली पकड़ स्टार्ट कले जगन्नाथ बलभद्र सुभद्रा आम रंगोली पकाऊ वर्तमान आप रंगोली एंजय करूँ मुझे सब विधि टिके टिके कह। तो मुझे रंगोली केमी पकाऊँ देखु आपण मैंने समस्ते जानते कार्तिक मास हूँ धर्मर मास जो मैंने मसजाक आईस पारि ना कार्तिक मसटा भलसे करना से मैंने पंचुक पांच दिन करूँ कहते कि जो मैंने वर्ष वर्ष धरिकी कौन धर्मकाम पूजा पाठ विधि ठीक से करते से पंचुक पांच दिन करेन वर्षकर धर्मकाम से पांच दिन में अर्जन करें पंचुक पांच दिन सका मैंने प्रातः काल स्नान करूँ आमती मुरुज पकातु बहुत ही भल। सेतिपय पंचुक पांच दिन कष्ट करंतु वर्षकर पुण्य अर्जन करिवे। आउ कुहंती कि कार्तिक मास रे विष्णु देवता आउ शिव भगवान आमर पृथ्वीपृष्ठ को आसंती सेतिपय से मासटा बहुत ही माने बहुत ही धर्म लोक करंती। आउ कुहंती कि आमर जो माने कार्तिक मास रे ए मासटा रे गंगा नदी सबु नदी को बहे टिके ना टिके अल्पना अल्पना बेसी सबु नदी को बहिबा द्वारा चुक पांच दिन जदि नदी रे बुड़ दौंती गंगा नदी भाविक देन से बहुत ही पुण्य कारण गंगा नदी सबु नदी रे प्रवाहित होता। तो से आपण मानते जी सुविधा होदी से सका सका बुड़ देखिए आसतु बहुत ही भल। तो बर्तमान मुझे टिके टिके जाणी माँ आई मानू शुणी से जिनस ही आप सेयार करदे। बहुत जन पंचुक पांच दिन में कहते कि मानने चौरा पाखे कलसी बसाती नड़िया बसाती आउ से कलसी आगे गोटे दर्पण रखती आलुंगा करती मानने बाली को टी रखती पांचटा काठी पोति दिंती बाली पक पक गोटे मंदिर भाया हो जाए। तो सेमती गोटे बालुंगा भी बनाती। तो यही सब जिन जो मैंने हबिष करती आज मैंने पूरा प्रपर वे करती से करती मुझे करनी मुझे सिंपल पूजा ही करण एत कि ज्ञान ना मोर एत आउ मे भी आगे जानले मे भी मुझे बट मुझे जिनसटा आपको कहीदे अल्प अल्प जहाँ शुणी जहाँ जानी से ही आप सहित सेयार कर। जो मैंने हबिष करती से मैंने सबुदिन मंदिर जावा कथा महादेव मंदिर हो जगन्नाथ मंदिर हो सबुदिन जावा कथा आउ ये पंचुक पांच दिन में जगन्नाथ पांचटा रूप मैंने प्रतिदिन किसी गोटे ना गोटे रूप बदले आउ से मैंने से वेष देखापे मंदिर बहुत ही भिड़ थाए। तो आपण पाखे जी जगन्नाथ मंदिर अच्छी आपड़ी जापर बहुत ही पुण्य बहुत ही धर्म अर्जन करेंगे आउ आम मैंने दूर से रहीकि जहाँ जी अल्प बहुत किसी संभव होमें सेमती ही पूजा पाठ करदे। आ गाँ मानक रही जहाँ पूजा पाठ हुए मानने से
ନ କହିଲେ ସରେ ସେଇଟା ମାନେ ତାହାର ତୁଳନା କିଛି ନାହିଁ। ଆଉ ବହୁତ ହି ମାନେ ବହୁତ ଜାକଜମକରେ ସବୁ ପୂଜାପର୍ବ ଓଡ଼ିଶାରେ ପାଳନ ହୁଏ। ଏଇ ଜିନିଷଟା ଆମେ ମିସ୍ କରୁ ବାହାରେ ରହିକି, ବଟ୍ ଯାହା ଯେତିକି ଜାଣିଛୁ ଅଳ୍ପ ବହୁତ ଆମେ ସେଲିବ୍ରେସନ୍ କରିଦେଉ। ରଙ୍ଗୋଲି ମୁଁ ଏଥରକ ଫାର୍ଷ୍ଟ ଟାଇମ୍ କରୁଛି, ଟିକେ ଟିକେ ମାନେ ଫୋନ୍ରେ ବି ଟିକେ ଦେଖି ଦେଖି ମୁଁ କରୁଛି। ଆଉ ଫୋନ୍ରେ ଯେତେ ଦେଖିଲେ ବି କ'ଣ ହେଲା, ଦେଖିବାକୁ ତ ବହୁତ ଇଜି ଲାଗେ, କରିଲା ବେଳକୁ ବହୁତ ହି କଷ୍ଟ ହୁଏ। କଷ୍ଟ ହୁଏ ମାନେ କ'ଣ କହିଲେ, ହାତରୁ ଖସେନି, ତ ସେସବୁ ଜିନିଷ ପ୍ରାକ୍ଟିସ୍ କଲେ ଧୀରେ ଧୀରେ ହେଇଯିବ ବୋଧେ। ମୋତେ ଲାଗିଲା କି ମୋ ଲାଇଫ୍ରେ ମୁଁ ଯେତିକି ରଙ୍ଗୋଲି ପକେଇଛି, ଏଇଟା ହେଉଛି ମୁଁ ବେଷ୍ଟ ରଙ୍ଗୋଲି ପକେଇଛି, କାରଣ ମୋତେ ବିଲକୁଲ ଆସେନି। ଆଉ ଏଥରକ ମୋ ଦ୍ୱାରା ବହୁତ ଭଲରେ ହେଲା ଭଳିଆ ମୋତେ ଲାଗୁଛି। ଯେଉଁମାନେ ପୁରା କାର୍ତ୍ତିକ ମାସ ପାଳିଥାନ୍ତି, ହବିଷ କରନ୍ତି, ସେମାନେ କାର୍ତ୍ତିକ ମହାତ୍ମା ବହି ପଢ଼ନ୍ତି। ଆଉ ରାଇ ଦାମୋଦର ବହି ଅଛି, ସେଇଟା ପଞ୍ଚୁକ ଭିତରେ ପଢ଼ିବାଟା ଶେଷ କରନ୍ତି। ପୂର୍ଣ୍ଣମୀ ମାନେ କାର୍ତ୍ତିକ ମାସଟା କରନ୍ତି, ସେମାନେ ମସୁର ଡାଲି, କୋଳଥ ଡାଲି, ପୋଇ ଶାଗ, ଫୁଲକୋବି, ଆଉ ରହିଲା ଆମର ଛତୁ ଆଉ ଲାଉ, ଏତିକି ଜିନିଷ ବିଲକୁଲ ବି ଖାଆନ୍ତିନି। ସେମାନେ ଏଇ ପନିପରିବାକୁ ବାରଣ କରନ୍ତି। ଆପଣ ଜାଣିପାରିଛନ୍ତି କି ନାହିଁ, ଆପଣ ନିହାତି ଜାଣିପାରୁଥିବେ, ଏଠି ମୁଁ ଗୋଟେ ମିଷ୍ଟେକ୍ କରିଛି। ସେଇଟା କ'ଣ କହିଲେ, ମୋ ପାଟିରୁ ସବୁଥିରେ ରଙ୍ଗୋଲି ବାହାରି ଯାଇଛି, କାରଣ ମୁଁ ଯେହେତୁ ମାନେ ଏଇଠି ରହିଛି, ସମସ୍ତେ ରଙ୍ଗୋଲି ରଙ୍ଗୋଲି କୁହନ୍ତି, ତ ମୁରୁଜ ପାଟିରେ ପଶୁନି, ସେଥିପାଇଁ ପଞ୍ଚମୁରୁଜ କୁହନ୍ତି, ମୁରୁଜ ପକାନ୍ତି। ସେଥିପାଇଁ ପ୍ଲିଜ୍ ଏଇ ୱାର୍ଡ଼ଟା ଯେଉଁଟା ମୁଁ କହିଦେଇଛି ତା ପାଇଁ ମୋତେ କ୍ଷମା କରିବେ। ପଞ୍ଚୁକ ପାଞ୍ଚ ଦିନ ଯାକ ସମସ୍ତେ ଅଲଗା ଅଲଗା ପ୍ରକାରର ରଙ୍ଗୋଲି ପକାନ୍ତି, କିଏ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ପକାନ୍ତି, କିଏ ଲକ୍ଷ୍ମୀନାରାୟଣଙ୍କର ଫଟୋ ବନାନ୍ତି, ତ ସେଇଟା ହେଉଛି ସମସ୍ତେ ହେଉଛନ୍ତି ଆମର ଗୋଟିଏ ଠାକୁର। ଆଉ ସମସ୍ତେ ନୂଆ ନୂଆ ଜିନିଷ ନୂଆ ନୂଆ ପାଞ୍ଚ ଦିନରେ ବନାନ୍ତି, ତ ମୁଁ ଏଇଠି ଆଜି ତ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ବନେଇଛି। ଆଉ ବାକି ମୁଁ ଯାହା ଛୋଟ ଛୋଟ ଯେଉଁ ଝୋଟି ପକେଇଥିଲି ତା ବିଷୟରେ ମୁଁ କିଛି କିଛି କହିବି। ଏଇଟା ଯେଉଁ ସିଡ଼ି ବନାଉଛି, ସେ ସିଡ଼ି ହେଉଛି ଆମର ସ୍ୱର୍ଗକୁ ସିଡ଼ି କୁହନ୍ତି। ଯେଉଁମାନେ ଧର୍ମ କରିବେ ସେମାନେ ଡାଇରେକ୍ଟ ସ୍ୱର୍ଗକୁ ଯିବେ। ଆଉ କୁହନ୍ତି ଏଇ ଯେଉଁ ଦୀପଟା ମୁଁ ବନାଉଛି ସେଇଟା ହେଉଛି ଆକାଶ ଦୀପ, ପୁରା ଦେବାଦେବୀଙ୍କୁ ଏଇ ଦୀପଟା ଲଗାଯାଏ। ବର୍ତ୍ତମାନ ମୁଁ ପକାଉଛି ଏଇଠି ପଦ୍ମଫୁଲ, ଆପଣମାନେ ଜାଣିଥିବେ ମାଆ ଲକ୍ଷ୍ମୀଙ୍କର ପଦ୍ମଫୁଲ ହେଉଛି ଅତି ପ୍ରିୟ, ତ ଏଇଠି ଯେହେତୁ ମାନେ ବଳଭଦ୍ର ତାଙ୍କ ଦେଢ଼ଶୁର ଅଛନ୍ତି, ସେଥିପାଇଁ ତାଙ୍କର ଅତି ପ୍ରିୟ ପଦ୍ମଫୁଲର ଝୁମୁରୁ ଯେଉଁଟା ପକାଯାଏ। ଆଉ ଏଇଠି ଦେଖନ୍ତୁ କୁହନ୍ତି କି ଶଙ୍ଖ ଚକ୍ର ଗଦା ପଦ୍ମ, ଏଇଟା ହେଉଛି ଶ୍ରୀବିଷ୍ଣୁଙ୍କର ସବୁ ପ୍ରିୟ ଜିନିଷ ଯାକ। ଆଉ ଏଇ ଚାରିଟା ଯଦି ଆପଣ ମୁରୁଜ ପକାଉଛନ୍ତି ଦେନ ଆଉ କୌଣସି ମୁରୁଜ ପକାଇବା କିଛି ଆବଶ୍ୟକ ନୁହଁ, କୁହନ୍ତି ଏଇ ଜିନିଷଟା। ଆଉ ବହୁତ ଜଣ ବଗ ବଗୁଲି ବି ମୁରୁଜ ପକାନ୍ତି, କାରଣ କୁହନ୍ତି ବଗ ବଗୁଲି ବି ଆମିଷ ବାରନ୍ତି ଏଇ ପଞ୍ଚୁକ ପାଞ୍ଚ ଦିନରେ, ସେଥିପାଇଁ। ଆଉ ଏଠି ମୁଁ ପକାଉଛି ଦେଖନ୍ତୁ ଲଙ୍ଗଳ, ଲଙ୍ଗଳ ହେଉଛନ୍ତି ଆପଣ ଜାଣିଥିବେ ବଳଭଦ୍ରଙ୍କ ହାତରେ ଥାଏ ଲଙ୍ଗଳ। ଆଉ ମୁଁ ଏଇଠି ରଖିଲି ଆମର ଦେଖନ୍ତୁ ଯେଉଁ ବନାଉଛି ଏବେ କ'ଣ କହିଲେ ଆମର ଅଁଳା ଗଛ, ଆଉ ଜାଣିଥିବେ ଅଁଳା ଗଛ ହେଉଛନ୍ତି ଲକ୍ଷ୍ମୀଙ୍କର ଗୋଟେ ଅବତାର, ସେଥିପାଇଁ ଅଁଳା ଗଛ ବି ଝୋଟି ମୁରୁଜ ପକାଉଛି। ଆଉ ଏଇ ଅଁଳା ଗଛକୁ ମାସ ଯାକ ପୂଜା କରନ୍ତି।
ଆଉ ଗୋଟେ ମୁରୁଜ ପକାଇ ମୁଁ ଭୁଲି ଯାଇଛି, ସେଇଟା ହେଉଛି ଜଗନ୍ନାଥଙ୍କର ଦ୍ୱାରପାଳ ଜୟ ବିଜୟ। ଆଉ ଆପଣମାନେ ଆଉ କ'ଣ କ'ଣ ମୁରୁଜ ପକାନ୍ତି ମୋତେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ, କାରଣ ମୁଁ ବି ବହୁତ କିଛି ଜାଣିନଥିବି, ଆପଣମାନଙ୍କଠୁ ଜାଣିବା ନିହାତି ଆବଶ୍ୟକ। ଆଉ ଆପଣମାନେ ମୋତେ ପ୍ଲିଜ୍ ରିଜନ୍ ବି କହିବେ କାହିଁକି ସେ ମାନେ ସେ ମୁରୁଜଟା ଆପଣ ପକାଉଛନ୍ତି। ଏମିତି ହିଁ ମୁଁ ସବୁ ରଙ୍ଗୋଲି ପକାଇ ଦେଉଛି ଝଟପଟ। ରଙ୍ଗୋଲି ପକାଇ ସାରିଲା ପରେ ଆମେ ଯେଉଁଟା ମାନେ ଝୋଟି ପକାଇଲେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସେ ସମସ୍ତଙ୍କୁ ଆମେ ଭଲ ଭାବରେ ଏବେ ପୂଜା କରିବା। ଆଉ ମୋର କମ୍ପ୍ଲିଟ୍ ରଙ୍ଗୋଲି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ବର୍ତ୍ତମାନ ମୁଁ ତୁଳସୀ ମୂଳରେ ଟିକିଏ ଦୀପ ବୁଲାଇ ଦେଉଛି। ଚଉରାମୂଳେ ମୁଁ ଭୋଗ ଲଗାଇଲି, ଗଜା ମୁଗ ଭୋଗ ହୁଏ, ଗଜା ମୁଗ ବୁଟ ଆଉ କଦଳୀ ଆଉ ରହିଲା ଆମର କ'ଣ କହିଲେ ଗୁଡ଼, ଏଇ ଚକଡ଼ିକି ଆମେ ଭୋଗ ଲଗାଉ। ବର୍ତ୍ତମାନ ଏବେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ପାଖରେ ମୁଁ ପୂଜା କରିଦେବି, ଆଉ ସେଠି ତାଙ୍କ ମଥାରେ ମୁଁ ଫୁଲ ଲଗାଇ ଦେଉଛି, ଆଉ ତୁଳସୀ ଯେଉଁ ତୁଳସୀ ପତ୍ର ଅଛି ସେଇଟା ବି ଲଗାଇବି। ଠାକୁରଙ୍କ ମଥାରେ ଚନ୍ଦନ ସିନ୍ଦୂର ବି ଲଗାଇବେ। ଧୂପ ଆଳତୀ ଲଗାନ୍ତୁ, ଆଉ ସେମ୍ ଆମେ ଯାହା ଭୋଗ କଲେ କ'ଣ କହିଲେ ଯେଉଁ ଗଜା ମୁଗ ବୁଟ କଦଳୀ ଆଉ ଏସବୁକୁ ଆପଣ ଭୋଗ ଦିଅନ୍ତୁ, ଆଉ ପାଣି ଛଡ଼ାଇ ଦିଅନ୍ତୁ, ଆଉ ଠାକୁରଙ୍କୁ ଭଲ ଭାବରେ ମୁଣ୍ଡିଆ ମାରିକି ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ, ଆଉ କାର୍ତ୍ତିକ ମହାତ୍ମା ବହିଟା ବି ଆପଣ ପଢ଼ନ୍ତୁ। ଏମିତି ହିଁ ପଞ୍ଚୁକ ପୂଜା କରାଯାଏ। ପଞ୍ଚୁକ ପୂଜାର ବିଧି ମୁଁ ତ ଆପଣଙ୍କ ସହିତ ସେୟାର କରିଦେଲି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖିବି କାର୍ତ୍ତିକ ପୂର୍ଣ୍ଣମୀରେ ଆମେ ଯେଉଁ ଡଙ୍ଗା ଭସାଉ, କେମିତି ଡଙ୍ଗାକୁ ସଜାଉ, ଆଉ ମୁଁ ଯେଉଁଠି ବାହାରେ ରହିକି କେମିତି ଡଙ୍ଗାକୁ ମାନେ ଭସାଏ ସେସବୁ ବିଷୟରେ ମୁଁ ଆପଣଙ୍କ ସହିତ ଗୋଟେ ଛୋଟ ଭିଡ଼ିଓଟା ସେୟାର କରିବି। ତ ବର୍ତ୍ତମାନ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇଦେବି ମୁଁ କେମିତି କ'ଣ ମାନେ ଡଙ୍ଗାକୁ ସଜାଉଛି। କାର୍ତ୍ତିକ ପୂର୍ଣ୍ଣମୀରେ ବଢ଼ି ସକାଳୁ ଉଠିକି ଲୋକ ଯାଆନ୍ତି ନଦୀକୁ ବୁଡ଼ ଦିଅନ୍ତି, ଆଉ ସେଇଠି ସେ ଏଇ ଧର୍ମ କାମଟା ଯେଉଁ ବୋଇତ ବନ୍ଦାଣଟା କରିକି ଆସନ୍ତି, ଆଉ ସେ ବିଷୟରେ ମୁଁ ଆପଣଙ୍କୁ କହିବି। ସକାଳୁ ସକାଳୁ ଟ୍ରାଏ କରନ୍ତୁ ସୂର୍ଯ୍ୟ ଉଦୟ ପୂର୍ବରୁ ଡଙ୍ଗା ଫସିକି ଆସିବା ପାଇଁ। କାର୍ତ୍ତିକ ପୂର୍ଣ୍ଣମୀ ଦିନ ଏମିତି କଦଳୀ ପାଟୁଆ ଗୋଟେ ରଖନ୍ତି, ଏଥିରେ ହିଁ ଆକ୍ଚୁଆଲି ରିଏଲରେ କହିବାକୁ ଗଲେ ଆମର ଓଡ଼ିଶାର ଅଥେଣ୍ଟିକ୍ ହେଉଛି ଟ୍ରେଡିସନାଲ ହେଉଛି ଏଇଥିରେ ହିଁ ଆମେ ଡଙ୍ଗା ଭସୁ। ଆଜିକାଲି ବହୁତ ଗୁଡ଼ିଏ ଡଙ୍ଗା ବହୁତ କଲର୍ ଡଙ୍ଗା ଆସିଲାଣି, ତ ବର୍ତ୍ତମାନ ମୁଁ ଏଇଥିରେ ରଖୁଛି ପ୍ରଥମେ ଗୋଟେ ଫୁଲ ଆଉ ହଳଦୀ ସିନ୍ଦୂର ଆମେ ରଖିବା। ଆପଣଙ୍କ ପାଖରେ ଯଦି ବଡ଼ ପାଟୁଆଟା ଅଛି ଦେନ୍ ଆପଣ ଭଲରେ ରଖିପାରିବେ, ମୋତେ ଛୋଟ ପାଟୁଆ ମିଳିଲା, ମୁଁ ସେଇଥିରୁ ହିଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ଏଇଠି ବର୍ତ୍ତମାନ ମୁଁ ରଖୁଛି ପାନ, ପାନରେ ମୁଁ ଟିକିଏ ରଖିଛି ଗୁଆ, ଟିକିଏ ମିଠା ବି ରଖିଛି, କୁହନ୍ତି କି ଟିକିଏ ଚୂନ ବି ରଖନ୍ତି, ଯଦି ଆପଣଙ୍କ ପାଖରେ ଚୂନ ଅଛି ଚୂନ ବି ଟିକିଏ ରଖନ୍ତୁ। ଆଉ ବାଣିଜ୍ୟ କରିବାକୁ ଯେହେତୁ ଯାଉଛନ୍ତି ବୋଇତ ବନ୍ଦାଣ, ଆପଣମାନେ ଜାଣିଥିବେ ଘରର ଯେଉଁ ଆମର ଶସ୍ୟଜାତୀୟ ଜିନିଷ ଚାଉଳ ହୋଇଗଲା, ଡାଲି ହୋଇଗଲା, ମୁଗ ଡାଲି, ବିରି ଡାଲି, ଯାହା ବି ଏମିତି ଶସ୍ୟଜାତୀୟ ଜିନିଷ ଟିକିଏ ରଖନ୍ତି ଡଙ୍ଗାରେ। ଆଉ ଏଠି ଭୋଗରେ ମୁଁ ଗଜା ମୁଗ ରଖୁଛି, ଗଜା ମୁଗ କଦଳୀ ଗୁଡ଼ ଚକଡ଼ିକି ଆପଣ ରଖିପାରିବେ, ଆଉ ମୁଁ ଛୋଟ ଡଙ୍ଗାଟା ତ ସେଥିପାଇଁ ଟିକିଏ ଆଡ଼ଜଷ୍ଟ କରିକି ରଖୁଛି। ଆଉ ଏଠି ମୁଁ ରଖିଲି ବର୍ତ୍ତମାନ ଦୀପ, ଆଉ ମୁଁ ଗୋଟେ ଏଇଠି କଏନ୍ ବି ରଖୁଛି,
ଆଉ ଧୂପକାଠି ବି ରଖିବା। ଆଉ ବୋଇତ ଏତକୁ ଆମେ ଡଙ୍ଗା ଭସେଇବା ଆଗରୁ ଆପଣ ଟିକେ ଫୁଲ ଆଉ ଦୁବ ବରକୋଳି ଚାଉଳ ଦେଇକି ବନ୍ଦେଇ ଦେବେ। ଆଉ ତାପରେ ଆମେ ଏଇ ଡଙ୍ଗାକୁ ଭସେଇବା ନଦୀରେ। ଆଉ ଭସିଲା ବେଳକୁ କହିବା, ଆ କାମ ବୋଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧର୍ମ ମୋର। ତ ଏଇ ଜିନିଷଟା କହିକି ଆମେ ଡଙ୍ଗାକୁ ଭସଉ। ତ ବର୍ତ୍ତମାନ ଆପଣ ମାନେ ଜାଣିଛନ୍ତି ମୁଁ ବାଙ୍ଗଲୋରରେ ଅଛି, ଓଡ଼ିଶା ଭଳିଆ ମୋତେ ସୁବିଧା ହେଉନି ନଦୀରେ ଯାଇକି ଡଙ୍ଗା ଭସେଇବା ପାଇଁ। ସେଥିପାଇଁ ଦେଖନ୍ତୁ ମୁଁ କେମିତି ଡଙ୍ଗା ଭସେଇବି। ବାହାରେ ରହିଲେ କ'ଣ ହେଲା, ଯଦି ସୁବିଧା ହେଉନି ଦେନ୍ ଏମିତି ଆପଣ ପାଣି ରଖନ୍ତୁ ଆଉ ଏଇ ଡଙ୍ଗାକୁ ଭସେଇ ଦିଅନ୍ତୁ। ଆଉ ସବୁ ଧର୍ମ କରିବେ, ଲାଷ୍ଟରେ ଏଇ ଗୋଟିଏ ପୁଣ୍ୟ କାମଟା କେମିତି କରିବେନି, ସେଥିପାଇଁ ବିଲକୁଲ ବି ଅପସେଟ୍ ଫିଲ୍ କରିବେନି ଆଉ ଏମିତି ଘରେ ଆପଣ ଡଙ୍ଗା ଭସେଇ ପାରିବେ। ତ ବର୍ତ୍ତମାନ ମୋର କାର୍ତ୍ତିକ ପୂର୍ଣ୍ଣମୀର ସ୍ପେଶିଆଲ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ହ୍ୟାପି କାର୍ତ୍ତିକ ପୂର୍ଣ୍ଣମୀ ଟୁ ଅଲ୍। କେମିତି ଲାଗିଲା ମୋ ଭିଡ଼ିଓ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ଡ୍ରଇଂ କଥା ତ ଦେଖିକି ଆପଣ ହସିଥିଲେ, ହସିଥାଇ ପାରନ୍ତି, ମୋତେ ଲାଗୁଛି ଏଇଟା ମୋ ପାଇଁ ବେଷ୍ଟ, କାରଣ ମୁଁ ଏତେ ରଙ୍ଗୋଲିରେ ପରଫେକ୍ଟ ନୁହଁ। ଆଉ ଆଜି ମୋତେ ଲାଗିଲା କି ମୁଁ ପରଫେକ୍ଟ ରଙ୍ଗୋଲି ପକାଇଛି, ସେଥିପାଇଁ ମୁଁ ଗୋଟେ ଆଉଟର୍ ଲାଇନ୍ କ୍ରିଏଟ୍ କରିଥିଲି, ନହେଲେ କାଳେ ମିଷ୍ଟେକ୍ ହେଇଯିବ, ଲାଇନ୍ ଛୋଟ ବଡ଼ ହେଇଗଲେ ଟିକେ ଅଡ଼୍ ଦେଖାଯିବ ବୋଲି ମୁଁ ଚକ୍ ପିସ୍ରେ ଆଗେ ଆଉଟର୍ ଲାଇନ୍ କ୍ରିଏଟ୍ କରିକି ମୁଁ ଏ ଡ୍ରଇଂଟା ବନେଇଛି। ମୋତେ 1 ଆୱାର୍ ଲାଗିଲା ପୁରା ମାନେ ମୁରୁଜ ବନେଇବା ପାଇଁ। ଆଉ ଆପଣମାନେ ଟ୍ରାଏ କରନ୍ତୁ କି ଯେମିତିକି ସକାଳୁ ସକାଳୁ ଉଠିକି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଏସବୁ କରିକି ପୂଜା କରିଦିଅନ୍ତୁ, ବହୁତ ହି ଭଲ। ଆଉ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଥିବ, ଯଦି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ବି ଶେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି, ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ହିଟ୍ କରନ୍ତୁ, ଯାହାଫଳରେ ନେତ୍ରମଣିରେ ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। ନେକ୍ସଟ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହବ, ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ ନିଜର ହେଲ୍ଥର କେୟାର କରନ୍ତୁ। ଟିଲ୍ ଦେନ୍ ବାଏ, ଥ୍ୟାଙ୍କ ୟୁ।